नमस्कार मध्यान खबर सहित मु अपूर्व प्रथमे हेडलाइंस जीरो संक्रमण आमर लक्ष्य रोग क्षेत्र में आत्मसंतोष ठीक नुहे ओडिशार पदक्षेप को प्रशंसा करिछि हु कोरोना नहीं राज्यवासी को सचेतन कले मुख्यमंत्री नवीन पटनायक संगीत निर्देशक सुमंत महांती हत्या घटनार 13 वर्ष पर अभियुक्त गिरफ परिवार लोकों अभियोग पर खोलिला पुराणा फाइल अभियुक्त को ट्राक कर धरला स्पेशल स्क्वाड कटक रे बड़धरणर सुना लुट ग्यांग्र पर्दाफाश 800 ग्रामर सुना बिस्कुट जबत दुई लुटेरा गिरफ जड़े व्यवसायी ठार लुट होता सुना होल्डिंग टिकस नदे दृढ़ कार्यानुष्ठान टैक्स खिलाफकारी बाबद जेडीसी को जनइबे वार्ड अफिसर घर और दुकान सिल पाई बीएमसी निर्देश ब्रह्मपुर संघबद्ध आक्रमण में युवक मृत दिगपहंडी थाना अंतर्गत बंथपल्ली गांव में अभावन घटना पंचु नामक युवकों निर्मम हत्या घटनास्थल में पुलिस तनाखना स्वाभिमान अंचल में पुलिस और माओवादी गुड़ विनिमय पिपालपाद जंगल में माओ क्यांप चली सूचना विपुल परिमाणर विस्फोरक माओ सामग्री जबत पुणी कटक बड़ डाक्तरखाना अग्निकाण्ड एससीबी आंचलिक सीटी स्कैन विभाग में लगला निया अग्निकाण्डर कारण अस्पष्ट निया को आयत्त कला अग्निशम विभाग तेजिला जंगल राजनीति क्षेत्र परिदर्शन में बीजेपी फैक्ट फाइंडिंग टीम ग्राउंड जीरो तथ्य संग्रह करने राज्य सरकार देउथबा तथ्य उपरे अनुधान करिवो दल एवं ब्राजिल रे बेकाबू होउछि कोरोना 24 घंटे 80,000 टपिला कोरोना आक्रांतों संख्या संक्रमण में भारत को टपिला ब्राजिल नरकंकाल को नहीं बढ़ुछे सस्पेंस मिलिथिबा महिला नरकंकाल परिचय कौन महिला जनक गाड़ी भितर को केमिति आसिले आ घटनास्थल मिलिथिबा भंगा संखा और ग्लोव सहित मिलिथिबा कंकाल किछि संबंध रही कि थाना अधिकारी चेयर ठू मात्र 40 मीटर दूर से गाड़ी गोटे नरकंकाल बाहर और एक पुलिस जाणी नपर ताकू उठी प्रश्न ये प्रेम चिठी कहार डियर लव किए माय हार्ट एंड माय सोल आई नेवर वांट टू बी विदाउट यू लेखा किए लिखी नरकंकाल को नहीं बढ़ुची सस्पेंस मिलिथिबा महिला नरकंकाल परिचय कौन महिला जनक गाड़ी भितर को आसिले केमिति घटनास्थल मिलिथिबा भंगा संख्या और ग्लोव सहित नरकंकाल रही किछि संबंध पुलिस कहवा अनुसार मानसिक विकृतग्रस्त महिला निजे निजे आसिले ना कि जोर जबरदस्त महिला को गाड़ी भितर को आणिले जाड़ा फांडी में एक्सयूवी कार रु मिलिथिबा नरकंकाल को नहीं एबे अनेक चर्चा सस्पेंस बढ़ुची पुलिस भी संदेह घेर भितर को आसुची थाना अधिकारी चेयर ठू मात्र 40 मीटर दूर से गोटे गाड़ी भितर नलकंकार बाहर और एक पुलिस जापरब ना पुलिस और मेडिकल रिपोर्ट अनुसार जदि कहीं महिला गाड़ी डोर खोली गाड़ी भितर को जापरला से गाड़ी भितर आसी पारा ना केमी मस मस धरी शब पड़ रहा पुलिस शब को जबत कला और नरकंकाल को मेडिकल टेस्ट पठाइला किंतु गणमाध्यम को एक लुचा गला कहीं कार भितर को कई महिला जीव और सेठी मृत्युवरण कलापर तार कंकाल मिल एक जदि पुलिस जापर ना तो थानू भी जदि कई गाड़ी चोरी कर नहीं जाए ताले एक भी पुलिस जापर ना गंजे चोराचराण बेले धरा पड़ा एक कार मालिक थानू गाड़ी ने आसी देखुं तो गाड़ी भितर पड़ी नरकंकाल घटना को वरिष्ठ अधिकारी चापी चापी घटना एवं प्रकट होवर पुलिस कहती नरकंकाल मानसिक विकृतग्रस्त महिला ये महिला किए ये घटना पछरे किए पुलिस एक जनवा परे फांडी अधिकारी निलंबन कर चुप बस पड़ी पुलिस फेब्रुआरी मसने से गाड़ीटा जो रिलीज करने को आसते ना चाहते देखले गोटे स्केलेटन अच्छे आम सांगे सांगे साइंटिफिक टीम डकई एग्जामिन कर एम्स को आम पठेलु एम्स पोस्टमार्टम रिपोर्ट नेचुरल कॉज डेथ रु जना पड़ी और ट्यूबरकुलोसिस नेचुरल मोस्ट प्रोबेबली नेचुरल कॉज नेचुरल डेथ हो गाड़ी भितर रही
ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ। ସେ ଅଞ୍ଚଳରେ ମଧ୍ୟ ତାଙ୍କର ଆମେ ପଚରା ଉଚରା କରୁଛୁ। ଆଖପାଖ ଅଞ୍ଚଳରେ ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ। ଏବେ ବି ଏକ୍ସୁଭି କାର୍କୁ ନେଇ ଅନେକ ଚର୍ଚ୍ଚା। ପୋଲିସ ଦୀର୍ଘ ଦିନ ଧରି ଘଟଣାକୁ ଚାପିଥିବା ବେଳେ ପୋଲିସ ବି ଏବେ ସନ୍ଦେହ କରେ। ବିଭିନ୍ନ କେସ୍ରେ ବାହାଦୁରୀ ମାରିଥିବା କମିଶନରେଟ୍ ପୋଲିସ ମାନସିକ ବିକୃତଗ୍ରସ୍ତ ମହିଳାଙ୍କ କଥା କହି ଖସି ଯାଉଥିବା ବେଳେ ନର କଙ୍କାଳ ଘଟଣାର ସଠିକ୍ ତଦନ୍ତ କରି ଘଟଣା ଉପରୁ ପରଦା ଉଠାଇ ପାରିବ ତ? ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ବର୍ତ୍ତମାନ ଏହି ଖବର ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଖାସ କରି ପୋଲିସକୁ କାଠଗଡ଼ାକୁ ଟାଣିଛି ଯେ କେଉଁଭଳି ଭାବେ ଥାନାଠୁ ମାତ୍ର 40 ମିଟର ଦୂରରେ ଏଭଳି ଘଟଣା ଘଟୁଛି ଥାନା ପରିସରରେ, ଆଉ ପୋଲିସ ଜାଣିପାରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଇମେରୀ ଇନ୍ଭେଷ୍ଟିଗେସନ୍ ପରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି? ଦେଖନ୍ତୁ ନିସ୍ତା, ଏବେ ଅପୂର୍ବ ଜାଁଳା ଫାଣ୍ଡିରେ ଯେଉଁ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ୟାକୁ ନେଇ ବର୍ତ୍ତମାନ ପୋଲିସ ବି ଟେନସନ୍ରେ। ପୋଲିସ ଏଇଥିପାଇଁ ଟେନସନ୍ରେ ଅଛି ଯେହେତୁ ମେଡ଼ିକାଲ ସାଇନ୍ସର ଗୋଟିଏ ରିପୋର୍ଟ ପୋଲିସ ପାଖରେ ଅଛି ସତ, କିନ୍ତୁ ଏ ମହିଳା କିଏ, ସେ ମହିଳାଙ୍କର ପରିଚୟ କ'ଣ, ଏ ମହିଳା ଏ ଗାଡ଼ି ଭିତରକୁ କେଉଁ ପରିସ୍ଥିତିରେ ଆସିଲେ, ଏ କଥାର ପ୍ରମାଣ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପାଖରେ ନାହିଁ। ହୁଏତ ଯିଏ ଏସ୍ଆଇ ଅଛନ୍ତି ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସସ୍ପେଣ୍ଡ କରାଯାଇଛି ସତ, କିନ୍ତୁ ଏ ଘଟଣା ପଛର ରହସ୍ୟକୁ ଏପର୍ଯ୍ୟନ୍ତ ପୋଲିସ ଉନ୍ମୋଚନ କରିପାରୁନି। ଆଉ ଇଏ ହେଉଛି ସେହି ଗାଡ଼ି ଏବଂ ଆପଣ ଦେଖୁଥିବା ସ୍ଥାନ ହେଉଛି ସେହି ସ୍ଥାନ ଯେଉଁଠି କଙ୍କାଳ ମିଳିଛି। ଅର୍ଥାତ୍ କୁହାଯାଉଛି ଯେ ଏ ଗାଡ଼ି ଠିକ୍ 2 ବର୍ଷ ପୂର୍ବରୁ ଏକ ଗଞ୍ଜେଇ ଚୋରାଚାଲାଣ କରିବା ମାମଲାରେ ଇଏ ଗାଡ଼ିକୁ କମିଶନରେଟ୍ ପୋଲିସ ଜବତ କରିଥିଲା। ଅର୍ଥାତ୍ ଗଞ୍ଜାମ ପୋଲିସ ଯେତେବେଳେ ଜବତ କଲା, କମିଶନରେଟ୍ ପୋଲିସକୁ ହ୍ୟାଣ୍ଡଓଭର କରିଥିଲା ଏବଂ ତାପରେ ଏ ଗାଡ଼ି ଜାଁଳା ଫାଣ୍ଡି ପାଖରେ ଥିଲା। ଠିକ୍ ତାର 2 ବର୍ଷ ପରେ ଯେତେବେଳେ ଗାଡ଼ି ମାଲିକ କୋର୍ଟରୁ ନିଜର ରିପୋର୍ଟ ଆଣି ଦେଖାଉଛନ୍ତି ଯେ ତାଙ୍କ ଗାଡ଼ି ମୁକୁଳେଇବା ପାଇଁ ସେ ଚାହୁଁଛନ୍ତି, ସେ ଡୋର୍ ଖୋଲି ଦେଖୁଛନ୍ତି, ୟା ଭିତରେ ଏକ ନର କଙ୍କାଳ ରହିଛି ଏବଂ ଜାତୀୟ ରାଜପଥଠୁ ଇଏ ଗାଡ଼ିର ଦୂରତା ପୁରା କମ୍, କାହିଁକିନା ଜାତୀୟ ରାଜପଥ ହେଉଛି ମାତ୍ର ଏଠୁ 10 ମିଟର ଦୂର ଏବଂ ଏ ପାଖରେ ରହିଛି ଗାଡ଼ି, ଗାଡ଼ିଠୁ ମାତ୍ର 40 ମିଟର ଦୂରରେ ରହିଛି ଫାଣ୍ଡି। ଅର୍ଥାତ୍ ଗାଡ଼ି ସାମ୍ନାରେ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ସବୁବେଳେ ଚଳପ୍ରଚଳ ହେଉଛି ଏବଂ କମିଶନରେଟ୍ ପୋଲିସର ଯେଉଁ ଫାଣ୍ଡି ଅଧିକାରୀ ଅଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଗୋଟିଏ ମିନିଟ୍ରେ 5 ମିନିଟ୍ରେ ଥରେ ଥରେ ଏମାନେ ଏ ରାସ୍ତା ଦେଇ ଯାଉଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଏ ଜାଗାକୁ ପୁରା ଫାଙ୍କା ଜାଗା ଅଛି, ପୁରା ଦେଖାହେଉଛି, ଏଠି ଗହଳି ଚହଳି ବି ନାହିଁ, ଏ କୌଣସି ଭିଡ଼ ଭିତରେ ବି ଏ ଗାଡ଼ି ରହିଯାଇ ନାହିଁ, କାହିଁକିନା ଆପଣ ଦେଖୁଛନ୍ତି ଇଏ ହେଉଛି ସେହି ରାସ୍ତା, ଗାଡ଼ିର ଦୂରତା ଦେଖନ୍ତୁ, ଯଦି କେହି ୟା ଭିତରେ ଆସିଲା ବସିଲା ରହିଲା କିନ୍ତୁ କିଭଳି ଭାବରେ ଏଠି ଥିବା ପୋଲିସ କର୍ମଚାରୀମାନେ ଏ କଥାକୁ ଜାଣିପାରିଲେ ନାହିଁ, ତାହା ସବୁଠୁ ବର୍ତ୍ତମାନ ସମୟର ଗୋଟିଏ ବଡ଼ ସନ୍ଦେହ। ଏବଂ ଗାଡ଼ି ଆଜି ବି ଏ ଗାଡ଼ିରୁ ଦୁର୍ଗନ୍ଧ ବାହାରୁଛି, ଆଜି ବି ଏଠି ବର୍ତ୍ତମାନ ସମୟରେ ଯେଉଁ କଙ୍କାଳର କୁହାଯାଉଛି ଯେଉଁ ଆଉ କିଛି ସମୟ ପୂର୍ବରୁ ଏ ଘଟଣାସ୍ଥଳକୁ ଜୋନ୍ ଏସିପି ଆସିଥିଲେ, ଜୋନ୍ ଏସିପି କୁହାଯାଉଛି ଆଲୁମିନିୟମ ଶଙ୍ଖା ଏବଂ ଗୋଟେ ସ୍ୱେଟର ଏଇ ଜାଗାରୁ ମଧ୍ୟ ଜବତ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ଯେଉଁ ପ୍ରକ୍ରିୟା ରହିଛି ଏସିପି ଯାହା ସୂଚନା ଦେଉଛନ୍ତି, ହାଇଦ୍ରାବାଦର ଏକ ଅନୁଷ୍ଠାନକୁ ସେ କଙ୍କାଳର ଅର୍ଥାତ୍ ସେ ନର କଙ୍କାଳର ମୁଣ୍ଡ ହାଡ଼କୁ ପଠାଯାଇଛି ଏବଂ ସେ ଇନଷ୍ଟିଚ୍ୟୁଟ ଯେଉଁ ଅନୁଷ୍ଠାନକୁ ପଠାଯାଇଛି ସେଉଠୁ ହିଁ ଗୋଟେ ରିପୋର୍ଟ ଆସିବ ଯେ କଙ୍କାଳକୁ ଦେଖି ସେମାନେ ନିଷ୍ପତ୍ତି ନେବେ ମଣିଷ ଶରୀରର ଗଠନଟା କିଭଳିଆ ଥିଲା ଏବଂ ସେହି ଆଧାରରେ ପୋଲିସ ପୋଷ୍ଟର ମାରିବ ଏବଂ କମିଶନରେଟ୍ ପୋଲିସ କିଛି ରିୱାର୍ଡ଼ ରଖାଯାଇପାରେ ବୋଲି ବର୍ତ୍ତମାନ ମଧ୍ୟ ପୋଲିସର ବିଶେଷ ସୂତ୍ରରୁ ସୂଚନା ମିଳିଛି। ଅପୂର୍ବ ସନ୍ତୋଷ, କେବେ ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆକଳନ କରାଯାଉଛି ଯେ ପ୍ରକୃତରେ ସମ୍ପୃକ୍ତ କଙ୍କାଳଟି କେମିତି ଆସିଥାଇପାରେ, କାହା କଙ୍କାଳ ଏବଂ କେଉଁଭଳି ଭାବେ ବିନା ଥାନା ଅଧିକାରୀ ବିନା ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତରେ ଏଭଳି କାର୍ଯ୍ୟ ତା ପୁଣି ଥାନା ପରିସରରେ ସମ୍ଭବ କି, ଏହି ତମାମ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ପୋଲିସ ରଖିଲାଣି ନା ରଖିନାହିଁ? ଦେଖନ୍ତୁ ନିଶ୍ଚିତ ଭାବେ ଅପୂର୍ବ, ଘଟଣାସ୍ଥଳରେ ଗୋଟିଏ ଚିଠି, ତା ସହିତ ଗ୍ଲୋଭ୍ସ ଏବଂ ଭଙ୍ଗା ଚୁଡ଼ି ମିଳିଥିଲା, କିନ୍ତୁ କିଛି ଗଣମାଧ୍ୟମରେ ଏହି ଖବର ପ୍ରକାଶ ହୋଇସାରିବା ପରେ ଆଜି କିନ୍ତୁ ଘଟଣାସ୍ଥଳରେ କିଛି ପଡ଼ିନି। ଅର୍ଥାତ୍ ଏ ସବୁ ଜିନିଷ ପୋଲିସ ବର୍ତ୍ତମାନ ସମୟରେ ନେଇସାରିଛି, ପୋଲିସ ମଧ୍ୟ ବିଶେଷ ଭାବରେ କିଛି ସୂଚନା ଦେବା ପାଇଁ ଚାହୁଁନି ଯେ ଥାନାର IIC ଅଛନ୍ତି ବର୍ତ୍ତମାନ ସେ ଫାଣ୍ଡିରେ ଆସି ପୁରା ଉପସ୍ଥିତ ଅଛନ୍ତି ଏବଂ ଘଟଣାର ତଦନ୍ତ ଚାଲିଛି। ଗୋଟିଏ ଏସିପିଙ୍କ ସହିତ ଗୋଟିଏ ଟିମ୍ ଯେଉଁମାନେ ଏବେ ବି ଥାନା ସମ୍ମୁଖରେ ଅଛନ୍ତି, ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ତାଙ୍କ PCR ଫ୍ୟାନ୍ ମଧ୍ୟ ଅଛି ଏସିପି।
ଏସ୍ପିଙ୍କ ସମେତ ସେ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, ପୁରା ଏରିଆରେ ଛାନଭିନ୍ କରୁଛନ୍ତି। ଯଦି କୌଣସି ପ୍ରକାର ପ୍ରମାଣ ଯଦି କାଳେ ମିଳିପାରିବ ତାକୁ ସେମାନେ ନେଇ ତର୍ଜମା କରିବେ ଏବଂ ଏଇ ଯାହା ବି କିଛି ମିଳିବ ଏହା ତଦନ୍ତରେ ସହାୟକ ହେବ। ଏଥିପାଇଁ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ମିଳୁଛି, ପାଖାପାଖି 15 ଥାନାର 2 ବର୍ଷ ତଳର, କ୍ଷମା କରିବେ, 6 ମାସ ତଳର ନିଖୋଜ ରେକର୍ଡ଼କୁ ବର୍ତ୍ତମାନ ସମୟରେ ଗୋଟିଏ ଫାଇଲ୍ କରିଦିଆଯାଇଛି ଏବଂ ଇଏ ଫାଇଲ୍କୁ ବର୍ତ୍ତମାନ ମେଳେଇ ଦିଆଯାଉଛି ଯେ କିଏ ହଜିଛି, କିଏ ମିଳିଛି ଏବଂ କିଏ ଗାଏବ ଅଛି। ଯେଉଁ 45 ବର୍ଷିଆ ମହିଳା କଥା କୁହାଯାଉଛି, ସେଇ ଅନୁସାରେ କୌଣସି ଲୋକ ଏବେ ନିଖୋଜ ଅଛନ୍ତି କି ଏକଥା ବର୍ତ୍ତମାନ ମଧ୍ୟ ବା ଖୋଲତାଡ଼ ଚାଲିଛି। ଏହା ସହିତ ଯେଉଁ ମାନସିକ ବିକାରଗ୍ରସ୍ତ ଲୋକଙ୍କ କଥା କୁହାଯାଉଛି, ଏ ଘଟଣା ଏଇ ଅଞ୍ଚଳଠୁ ଯେଉଁ କେତେକ ଦୂରରେ ଲୋକବାକ କାମ କରୁଛନ୍ତି ଅର୍ଥାତ୍ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ମଧ୍ୟ ପୋଲିସ ସେମାନଙ୍କଠୁ ସୂଚନା ତଥ୍ୟ ଆଦାୟ କରୁଛି। ଯଦି ସେଭଳି କିଛି ଘଟଣା ହୋଇଥାଇପାରେ ତାହେଲେ ପରବର୍ତ୍ତୀ ସମୟରେ ସୂଚନା ଦେଇପାରେ। ବର୍ତ୍ତମାନ ସମୟରେ କମିଶନରଙ୍କୁ ମଧ୍ୟ ସମାନ କ୍ୱେଶ୍ଚନ୍ ପଚରାଯାଇଛି ପ୍ରେସମିଟ୍ ସମୟରେ, ସେ ମଧ୍ୟ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି, ଡିସିପି ଏ ସମୟ ଘଟଣା ସମ୍ପର୍କରେ ଉତ୍ତର ଦେଇଛନ୍ତି ଏବଂ ମେଡିକାଲ ରିପୋର୍ଟ ଯାହା କହୁଛି ସେ ସମ୍ପର୍କରେ କହିଛନ୍ତି। ଅପୂର୍ବ, ବିଲକୁଲ ପୋଲିସ ବର୍ତ୍ତମାନ କାଠଗଡ଼ାରେ ଏବଂ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଥାନା ପରିସରକୁ ନରକଙ୍କାଳ ଆସିଲା କେମିତି ଏବଂ ବିନା ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତିରେ ଏଭଳି ଜଘନ୍ୟ କାଣ୍ଡ ହେବା ସମ୍ଭବ କି, ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ କରୁଥିବା ବେଳେ କେବେ ଏହାର ରହସ୍ୟ ସାମ୍ନାକୁ ଆସୁଛି ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଦେନାମ ପ୍ରତିନିଧି, ସିଧାସଳଖ ଏନେଇ ଅଧିକ ସୂଚନା ଦେଉଥିଲେ। ଜିରୋ ଇନଫେକ୍ସନ୍ ଆମର ଲକ୍ଷ୍ୟ, କରୋନା ନେଇ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ନିୟନ୍ତ୍ରଣରେ ଓଡ଼ିଶା ଭଲ ସ୍ଥିତିରେ ରହିଛେ ଆଉ ଏଥିପାଇଁ ହୁ ପକ୍ଷରୁ ଓଡ଼ିଶାକୁ ପ୍ରଶଂସା ମିଳିଛେ, କିନ୍ତୁ ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କରୋନା ବିପଦ ଏବେ ବି ଟଳିନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର, ପଞ୍ଜାବରେ, ଛତିଶଗଡ଼, ମଧ୍ୟପ୍ରଦେଶରେ ସ୍ଥିତି ବିଗୁଡ଼ୁଛି, ଏପରିକି ମହାରାଷ୍ଟ୍ରରେ ଏବେ ଲକ୍ଡାଉନ୍ ପୁଣି ଫେରିଛେ। ଲକ୍ଡାଉନ୍ ସମୟର କଷ୍ଟ ଏବେ ବି ଭୁଲି ହୋଇନି, ଯାହାକି ଆମର ଅର୍ଥନୀତି, ସାମାଜିକ ଜୀବନକୁ ପ୍ରଭାବିତ କରିଛି, ଏପରିକି ପିଲାମାନଙ୍କ ପାଠପଢ଼ାକୁ ପ୍ରଭାବିତ କରିଛି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ପୂର୍ବଭଳି ଆମେ କୋଭିଡ୍ ଗାଇଡ୍ଲାଇନ୍ ମାନି ଚଳିଲେ ଲକ୍ଡାଉନ୍ ସ୍ଥିତି ଆଉ ଉପୁଜିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବାହାରକୁ ଗଲେ ମାସ୍କ ପିନ୍ଧିବା, ଠିକ୍ ଭାବରେ ପାଟି ନାକକୁ ଘୋଡ଼ାଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମସ୍କାର, ଆପଣମାନଙ୍କ ସହଯୋଗରେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଆଜି ଭଲ ସ୍ଥିତିରେ ଅଛି। ଏ ଦିଗରେ ଆମର ପଦକ୍ଷେପକୁ ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ପ୍ରଶଂସା କରିଛନ୍ତି। ଆମର ଦୈନିକ ସଂକ୍ରମଣ 100 ତଳେ ରହୁଛି, ଜିରୋ ଇନଫେକ୍ସନ୍ ଆମର ଲକ୍ଷ୍ୟ। କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ କେତେ ଅଞ୍ଚଳରେ ଲକ୍ଡାଉନ୍ ଏବେ ପୁଣି ଫେରିଛି। ଲକ୍ଡାଉନ୍ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଆମର ଅର୍ଥନୀତି, ଆମର ସାମାଜିକ ଜୀବନ, ପିଲାମାନଙ୍କ ପାଠପଢ଼ା, ସବୁ କ୍ଷେତ୍ରକୁ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ଆପଣମାନଙ୍କ ତ୍ୟାଗ ଓ ସହଯୋଗ ଯୋଗୁଁ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଛି। ଆମେ କେହି ଲକ୍ଡାଉନ୍କୁ ଫେରିବାକୁ ଚାହୁଁନାହୁଁ। ଲକ୍ଡାଉନ୍କୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ଆମେ ସତର୍କ ରହିଲେ ଲକ୍ଡାଉନ୍ ଭଳି ସ୍ଥିତି ଉପୁଜିବ ନାହିଁ। ମୋର ଅନୁରୋଧ, ଆମେ ସମସ୍ତେ ପୂର୍ବ ଭଳି କୋଭିଡ୍ ଗାଇଡ୍ଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରି ଚାଲିବା। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା, ବେକରେ ଝୁଲାଇ କରି ନୁହେଁ, ଠିକ୍ ଭାବରେ ପାଟି ଓ ନାକକୁ ଘୋଡ଼ାଇ ରଖି ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା। ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ରକ୍ଷାକାରୀ ହାଟ ବଜାର ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲାବୁଲି କରିବା ନାହିଁ। ବର୍ତ୍ତମାନ କରୋନା ପାଇଁ ଟୀକାକରଣ ଆମ ରାଜ୍ୟରେ ସଫଳ ଭାବରେ ଚାଲିଛି।
ए दिगरे आपण मानको सहयोग मु कामना करूछि। कोरोना विरुद्ध रे हमर लड़ाई रे आमे हमर बहु योद्धा को हराइछु। से मानको परिवार आखिरु आज मध्य लोह सुखी नै। से योद्धा मानको बलिदान को आमे केबे व्यर्थ जीवा को देबा नै। सतर्क रहिबा हि सही कोरोना योद्धा को प्रति श्रेष्ठ श्रद्धांजलि। कोरोना नियमावलीर अनुपालन को कड़ाकड़ी भाव तदारख करिबा पई मु प्रशासन और पुलिस को निर्देश देछि। आमे निजे सतर्क रहिबा हि सबुठार भल। आपण मानको उपरे मोर पूर्ण भरोसा रहिछि। आपण माने मोर अनुरोध रक्षा करिबे एवं सतर्क रहिबे। आमे समस्त मिसी जीरो इन्फेक्शन लक्ष्य पूरण करि पारिबा। वंदे उत्कल जननी। दशंधि तले घटिथिबा हत्या घटनार अभियुक्त गिरफ। 13 वर्ष तले हत्याकांड घटाई फेरार थिला अभियुक्त। तेबे मृतक परिवार लोकंक अभियोग परे फाइल खुलिला पुलिस। अभियुक्त को ट्रैक रे स्पेशल स्क्वाड धरिथिबा सूचना मिलिछ। हत्याकारी हेले विक्रम आदित्य जेना। 2008 मसिया रे संगीत निर्देशक सुमंत महांती को हत्या करी से फेरार थिला। पूर्वरु ए घटनारे पुलिस 4 जन को गिरफ्त करथिला। पूर्व शत्रुता को ने घटीथिला ए जघन्यकांड। अभियुक्त जनक सुमंत को बमिखाल स्थित घरु डाकिने धारुआ अस्त्र रे हत्या करथिला। यहा पर डिक्की रे बंद कर देथिले अभियुक्त। तबे पुलिस पुरुणा फाइल खोली अभियुक्त को गिरफ्त करिछे। कटक रे एक बड़ धरणर सुना ठकई ग्यांग्र पर्दाफाश। ठकई घटनारे पुलिस दुई जन को गिरफ्त करने सह 800 ग्रामर सुना बिस्कुट जबत करिछे। जन व्यवसायी ठारु सुना ठकई करथिबार होइछ अभियोग। जबत बिस्कुटर आनुमानिक मूल्य 37 लाख हेबो बोली अनुमान करा जाउछे। एने कटक एसपी सत्यनारायण मुदुली सूचना देइछन्ते। बौद्ध संखारी छक बाउंशुणी निकटू 72 किलो गंजे जबत कर एसटीएफ। एथे दुई जन को गिरफ्त कर गिरफ। दुई जन हेले कोरापुटर लक्ष्मण जल और रायगड़ा रामचंद्र कौशल्य। गंजे चलाण में व्यवहृत पिकअ भ्यान को जबत कर एसटीएफ। विशेष सूत्र खबर पाई पिकअ भ्यानटी चढ़ाऊ कर एसटीएफ। एनडीपीएस आक्ट 1985 अनुसार मामला रुजू कर एसटीएफ तदंत कर। समस्त रही बुलेटिन के रखुचु। नमस्कार।